ଲାଗିଲା ବିଜେଡିର ପାଟକୁରା ସସ୍ପେନ୍ସ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ତାଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବରୁ ଘୋଷଣା କରିସାରିଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ନାମାଙ୍କନ ଦାଖଲ କରିନଥିଲେ, ତେଣୁ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ଆଜି ଚର୍ଚ୍ଚାର ଅବସାନ ହୋଇଛି। ଲୋକଙ୍କର ଆଶୀର୍ବାଦ ବେଦୁ ଭାଇ ପ୍ରତି ଅଛି, ତେଣୁ ସେଇ ଆଶୀର୍ବାଦ ନେଇ ତାକୁ ପାଥେୟ କରି ବେଦୁ ଭାଇ ନିର୍ବାଚନ ଲଢ଼ୁଛି। 2009 2014 ବହୁ ଭୋଟ ପ୍ରସଙ୍ଗ ତ ବିକାଶ ଏକ ନମ୍ବର ପ୍ରସଙ୍ଗ। ଦ୍ୱିତୀୟ ନମ୍ବର କଥା ହେଉଛି ମହିଳାମାନଙ୍କୁ କ୍ଷମତା, ଯେଉଁଟା ଆପଣ ଦେଖୁଛନ୍ତି ଦିଆହଉଛି। ପାଟକୁରାରେ ବେଦପ୍ରକାଶଙ୍କ ସହ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ମୁକାବିଲା ହେବ। 2009 ବିଧାନସଭାରେ ମଧ୍ୟ ବିଜୟ ବେଦପ୍ରକାଶ ମୁକାବିଲା ହୋଇଥିଲା। 26,735 ଭୋଟରେ ଜିତିଥିଲେ ବେଦପ୍ରକାଶ। ବେଦପ୍ରକାଶଙ୍କୁ ମିଳିଥିଲା 71,725 ଓ ବିଜୟଙ୍କୁ ମିଳିଥିଲା 44,990 ଭୋଟ। 2009 ପରାଜୟ ପରେ ବିଜୟ 2014 ମହାକାଳପଡ଼ା ଚାଲିଗଲେ। ସେଠାରେ ମଧ୍ୟ ଅତନୁ ସବ୍ୟସାଚୀ ନାୟକଙ୍କଠାରୁ ହାରିଥିଲେ। ଅତନୁ 81,050 ଭୋଟ ପାଇଥିଲେ, ବିଜୟଙ୍କୁ ମିଳିଥିଲା 57,804 ଖଣ୍ଡ ଭୋଟ, ଅର୍ଥାତ 24,000 ଭୋଟରେ ହାରିଥିଲେ ବିଜୟ। ଏବେ ବିଜୟ ପୁଣି ବେଦପ୍ରକାଶଙ୍କ ସହ ମୁକାବିଲା କରିବେ। ପାଟକୁରାରେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଜୟନ୍ତ ମହାନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ମୋର ପୁରୁଣା ନିର୍ବାଚନ ମଣ୍ଡଳୀ, ବହୁ ଦିନ ଧରି ଲୋକେ ସେଠି ମୋତେ ନିର୍ବାଚିତ କରିଥିଲେ, ବହୁ ବର୍ଷ ଧରି 20 ବର୍ଷ ଧରି ଲଗାତାର ଭାବରେ। ଆଉ ଥରେ ଜଣେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଜିତେଇଥିଲି, ଆବେଗିକ ସମ୍ପର୍କ ବହୁତ ଜନ୍ମ ମାଟି। ସେ ନିର୍ବାଚନକୁ ଆମେ ଲୋକଙ୍କ ସହିତ ନେଇ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ପାଇଁ ଲୋକଙ୍କୁ ପାଖରେ ରଖି ଆମେ ନିର୍ବାଚନ ଲଢ଼ିବା। ପାଟକୁରା ପାଇଁ ରଣକ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ 2009 ଓ 2014 ନିର୍ବାଚନ ଜିତିଥିବା ବିଜେଡିର ବେଦପ୍ରକାଶ ଅଗ୍ରୱାଲ ପୁଣି ଥରେ 19 ବାଜି ମାରିବାକୁ ମୈଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, ରାଜେଶ ବେହେରା ଓ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।